ଜୟ ଜଗନ୍ନାଥ। ଆଜି ମୁଁ ଆପଣମାନଙ୍କ ପାଇଁ ପୁରା ଖାଣ୍ଟି ଓଡ଼ିଶାର ଗୋଟେ ରେସିପି ନେଇକି ଆସିଛି। ଖାଇବାରେ ବହୁତ ବଢ଼ିଆ ଲାଗେ। ଆଜି ଆମେ ଗୋଟା ମୁଗର ଡାଲମା ଦେଖିବା। ଏଇଟା ପ୍ରାୟ ଓଡ଼ିଆ ଘରେ, ପ୍ରାୟ ସମସ୍ତଙ୍କ ଘରେ ବନାଯାଏ। ତେବେ ଚାଲନ୍ତୁ ଦେଖିନେବା ଆଜିର ରେସିପିଟା ଆମେ କିପରି ବନେଇବା। ହଁ, ତା ଆଗରୁ ଗୋଟେ କଥା କହି ନେଉଛି, ଯଦି ଆପଣମାନଙ୍କୁ ମୁଁ ବନାଉଥିବା ରେସିପି ଗୁଡ଼ିକ ଭଲ ଲାଗିଥାଏ, ତେବେ ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ। ତେବେ ଚାଲନ୍ତୁ ଦେଖିନେବା। ମୁଗ ଡାଲମା ପାଇଁ ଏଇଠି ଫାଷ୍ଟ ମୁଁ ମୁଗ ନେଇଛି, ଗୋଟା ମୁଗ, ଯେଉଁଟାକି ଗ୍ରୀନ୍ ମୁଗ ବି କହନ୍ତି। ଆକୁ ଆମେ କରେଇରେ ଦେଇକି ଭାଜି ନେବା। ଯଦି ଏଇ ମୁଗଟି ଦେଶୀ ମୁଗ ହେଇଥାଏ, ଯେଉଁଟା ଛୋଟ ଭେରାଇଟି, ଟିକେ ଛୋଟ ଦାନା ଥାଏ, ତାହେଲେ ତା'ର ଟେଷ୍ଟ ଆହୁରି ବହୁତ ବଢ଼ିଆ ଲାଗେ। ମୁଗକୁ ଆମେ 10ରୁ 15 ମିନିଟ୍ ଯାଏଁ ଏହିପରି ଭାବରେ ଭାଜିବା, ଯେଉଁ ପର୍ଯ୍ୟନ୍ତ କି ମୁଗର ଟିକେ କଲର୍ ଚେଞ୍ଜ ନ ହେଇଯାଇଛି। ଏବେ ଦେଖନ୍ତୁ, ମୁଗର କଲର୍ ଟିକେ ଡାର୍କ କଲର୍ ହେଇଯାଇଛି ଏବଂ ବହୁତ ବଢ଼ିଆ ଗୋଟେ ସ୍ମେଲ୍ ଆସୁଛି। ଯେତେବେଳେ ସ୍ମେଲ୍ ଆସିବ, ଆପଣମାନେ ଜାଣିଦେବେ ଯେ ମୁଗ ଭଜା ଆମର କମ୍ପ୍ଲିଟ୍ ହେଇଯାଇଛି। ଏବେ ଗ୍ୟାସ୍ ଅଫ୍ କରିଦେଲି। ଏବେ ପରିବାରେ ଦେଖିନେବା ମୁଁ କ'ଣ ନେଇଛି, ଯେଉଁଥିରେ କି ନେଇଛି ମୂଳା, କଦଳୀ, ବାଇଗଣ ଏବଂ ଟମାଟୋ ନେଇଛି। ଆପଣମାନେ ଚାହିଁଲେ ଏଠି ଦେଶୀ ଆଳୁ, ପମ୍ପକିନ୍ ବା ବୋଇତାଳୁ ଆଉ ଯାହା ନିଜ ପସନ୍ଦ ବି ନେଇପାରିବେ। ଏଇଠି ମୁଁ ଗୋଟେ ପ୍ରେସର୍ କୁକର୍ରେ ସିଝେଇବି, ତେଣୁ କୁକର୍ରେ ପାଣି ଦେଇଦେଲି ଆବଶ୍ୟକ ଅନୁସାରେ ଏତିକି ଦରକାର। ତାପରେ ମୁଗକୁ ଏଇଠି ମୁଁ ଭଲ ଭାବରେ ଧୋଇ ନେଇଥିଲି, ମୁଗକୁ ଦେଇଦେଲି। ଏବେ ଆମେ ଯାହା ପରିବା ଆମେ ନେଇଥିଲେ, ପରିବାକୁ ବି ଦେଇଦେବା। ଏଇଠି ଆପଣମାନେ ଚାହିଁଲେ ମଞ୍ଜା ବି ଦେଇପାରିବେ, କିନ୍ତୁ ମଞ୍ଜା ଦେଲେ କଦଳୀଟା ଦେବେନି, ଦୁଇଟା ଯାକ ଭଲ ଲାଗିବନି। ତାପରେ ଏଠି ସ୍ୱାଦ ଅନୁସାରେ ଲୁଣ ଦେବା। ଆକୁ ଟିକେ ଭଲ ଭାବରେ ଗୋଳେଇ ନେବା ଏବଂ ଆମେ ଆକୁ ହ୍ୱିସିଲ୍ ଆସିବା ପାଇଁ ରଖିବା। ଏବେ ଦେଖନ୍ତୁ, ମୁଁ କୁକର୍ ବନ୍ଦ କରିନେଇଛି। ଏବେ ଆମେ ଦୁଇରୁ ତିନିଟି ହ୍ୱିସିଲ୍ ଆସିବା ଯାଏଁ ଅପେକ୍ଷା କରିବା, କିନ୍ତୁ ହ୍ୱିସିଲ୍ଟା ହାଇ ଫ୍ଲେମ୍ରେ ଦେବେନି, ମିଡ଼ିୟମ୍ ଫ୍ଲେମ୍ରେ ହିଁ ଦେବେ। ଏବେ ଦେଖନ୍ତୁ, ହ୍ୱିସିଲ୍ ଆମର ଆସିଯାଇଛି। ଏବେ ଗ୍ୟାସ୍କୁ ମୁଁ ଅଫ୍ କରିନେବି ତିନିଟା ହ୍ୱିସିଲ୍ ପରେ। ତାପରେ ୟାକୁ ସମ୍ପୂର୍ଣ୍ଣ ରୂପେ ଥଣ୍ଡା ହେବା ପାଇଁ ଛାଡ଼ିବା। ଏବେ ସବୁ ହ୍ୱିସିଲ୍ ଗ୍ୟାସ୍ ରିଲିଜ୍ ହେଇଯାଇଛି। ଏବେ ମୁଁ ଓପେନ୍ କଲି। ଦେଖନ୍ତୁ, ଆମର ପନିପରିବା ଏବଂ ଯାହା ବି ଡାଲି ଅଛି, ସିଝି ଯାଇଛି। ଏବେ ଆମେ ଛୁଙ୍କ ପ୍ରସ୍ତୁତ କରିବା। ଗୋଟେ କଡ଼େଇରେ ତେଲ ଗରମ କରିକି ସେଥିରେ ସୋରିଷ ଏବଂ ଜିରାର ଫୁଟଣ ଦେଇଦେଲି। ତାପରେ ପାନମହୁରି ବି ଦେଲି। ପଞ୍ଚ ଫୁଟଣ ବି ଦେଇପାରିବେ, ଯେଉଁଥିରେ କି ମେଥି ଦାନା ବି ରହିବ। ତାପରେ ଏଇଠି ଶୁଖିଲା ଲଙ୍କା ଦେଇଦେଲି। ଆଉ ଏଠି ରସୁଣକୁ ମୁଁ ଗୋଟେ ବଡ଼ କୋଲା ରସୁଣକୁ କୁଟିକି ରଖିଥିଲି, ତାକୁ ଦେଇଦେଲି। ରସୁଣକୁ ଭଲ ଭାବରେ ଟିକେ ଭାଜି ନେବା। ଏଠି ଫୁଟଣଟା ଟିକେ କଡ଼ା ଭଜା କଲେ ହିଁ ଭଲ ଲାଗେ, ତେଣୁ ରସୁଣକୁ ଆମେ ପୁରା ବ୍ରାଉନ୍ କଲର୍ ହେବା ଯାଏଁ ଭାଜିବା। ଏଇଠି ଭୃସଙ୍ଗ ପତ୍ର ଦେଇଦେଲି। ଏଇଠି ମୁଁ ଟିକେ ହେଙ୍ଗୁ ବି ଦେଇଥିଲି, କିନ୍ତୁ ସେଟା ମୁଁ କ୍ଲିପ୍ ବନେଇ ପାରିନି। ତାପରେ ଏଇଟା ଭାଜି ହେଇଯିବା ପରେ ଏଇଠି ଆମେ ଯାହା ସିଝେଇକି ରଖିଥିଲେ ପରିବା ଏବଂ ଡାଲିକୁ ଦେଇଦେବା। ଏଇଠି ପାଣି କମ୍ ଅଛି, ତେଣୁ ମୁଁ ଏଇଠି ଆଉ ଟିକେ ପାଣି ଦେବି। ଆପଣଙ୍କୁ ଯେତିକି ପରିମାଣର ଝୋଳ ଆପଣ ଚାହାନ୍ତି ବା ଡାଲିର କନସିଷ୍ଟେନ୍ସି, ସେଇ ହିସାବରେ ପାଣି ଦେଇଦେବେ। ଏଇଠି ଦେଖନ୍ତୁ, ମୁଁ ପାଣି ଆଡ଼୍ କରିଦେଲି। ଆଉ ଲୁଣ ବି ଯଦି ଦେଖିନେବେ, ଲୁଣ ଅଧିକ କି କମ୍, ସେ ଅନୁସାରେ ଦେଇଦେବେ। ତାପରେ ଆମେ ୟାକୁ କଭର୍ କରିକି 15 ମିନିଟ୍ ଛାଡ଼ିବା ସିଝିବା ପାଇଁ। 15 ମିନିଟ୍ ହେଇଯାଇଛି, ଏବେ ଦେଖିନେବା। ଦେଖନ୍ତୁ, ଏବେ ଡାଲି ବି ବହୁତ ବଢ଼ିଆ ଭାବରେ ସିଝି ଯାଇଛି। ଏତିକି ହିଁ ଡାଲିଟା ଥିଲେ ଭଲ ଲାଗେ। ତାପରେ ଏଇଠି ମୁଁ ନଡ଼ିଆକୁ କୋରିକି ରଖିଥିଲି, ସେଥିରୁ 2 ଟେବୁଲ୍ ସ୍ପୁନ୍ ଦେଇଦେବା। ନଡ଼ିଆ କୋରାଟା ଦେଲେ ତା'ର ଫ୍ଲେଭରଟା ବହୁତ ବଢ଼ିଆ ଲାଗେ। ଆଶା କରୁଛି ଆପଣମାନଙ୍କୁ ଆଜିର ରେସିପିଟା ଭଲ ଲାଗିଥିବ। ଥରେ ନିଶ୍ଚିତ ରୂପରେ ଟ୍ରାଏ କରନ୍ତୁ ଏଇ ରେସିପିଟା, ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିବ। ଯଦି କେହି ନୂଆ ନୂଆ ଆସିଛନ୍ତି ଚ୍ୟାନେଲକୁ ଆଉ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ମୋର ଚ୍ୟାନେଲକୁ, ଯାହାଫଳରେ କି ଆପଣମାନେ ପ୍ରତିଥର ମୁଁ ଯାହା ବି ନୂଆ ରେସିପି ବନାଉଛି ଦେଖିବାକୁ ପାଇପାରିବେ। ତେବେ ଆଜିର ଏଇ ରେସିପିଟି ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଦେଖା ହେବ ପୁଣି ଥରେ ଏହିପରି ଗୋଟେ ନୂଆ ରେସିପି ସହିତ।